ମାଲିକ ୟା ଟିକେ ଅନା ଟିକେ ଏପଟେ ଟିକେ ଅନଉନା। ତମେ ଟିକେ ରୁହ ମ। ମ୍ୟାଡ଼ାମ୍ କୁହନ୍ତୁ କ'ଣ ହେଲା? ଭାଇ ମୋତେ ଅଟା କିଲେ ଦିଅ ଆଉ ହରଡ଼ ଡାଲି କିଲେ ଦିଅ ଆଉ କିଲେ ଦେଇଦିଅ ଆଉ। ହଁ ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ ବାନ୍ଧିକି ଦେଉଛି, କିଛି ଅସୁବିଧା ନାହିଁ, 2 ମିନିଟ୍। ମାଲିକ ୟାଡ଼େ ଟିକେ ଅନା, ଟିକେ ଅନଉନା ଏପଟକୁ, ମୁହଁଟା ଟିକେ ବୁଲେଇ ଦିଅ। ମାଲିକ ଏ ତମେ କାହିଁ କାବୁରା ଭଳିଆ କାହା ହଉଛ? ଟିକେ ଠିଆ ହଉନ, ମୁଁ ଜଣକୁ ଦଉଛି ଅନା ୟା ଟିକେ। ହଁ ମ୍ୟାଡ଼ାମ୍ କୁହନ୍ତୁ କୁହନ୍ତୁ। ଭାଇ ଆଉ ଗୋଟେ ଟୁଥପେଷ୍ଟ ଗୋଟେ ଦେଇଦିଅ। ହଁ ମ୍ୟାଡ଼ାମ୍ ପେଷ୍ଟ ଗୋଟେ ଦେଇଦେଲି। ଆଉ କିଛି ଆଉ କ'ଣ ଅଛି ଆରାମସେ ଚିନ୍ତା କରିକି କୁହନ୍ତୁ, କିଛି ଅସୁବିଧା ନାହିଁ। ନା ମ ସେତିକି ଦିଅନ୍ତୁ, ଆଉ ହିସାବଟା କରିଦିଅନ୍ତୁ, ମୁଁ ପଇସାଟି ଦେଇଦେବି। ମାଲିକ ଥାଉ ସେତିକି ଥାଉ, ଟିକେ ହିସାବଟା ଜଲ୍ଦି କର। କାହିଁ ଏମିତି ହଉଛ? ତ ଟୋଟାଲି ଭିଡ଼କୁ ନୁହଁ ଆଉ ନା କ'ଣ? ଭାଇ ଟିକେ ଠିଆ ହୁଅ, ମୁଁ ଟିକେ ହିସାବଟା ବାଡ଼ଉଛି। ତମେ ଏମିତି କାହିଁ କାବୁରା ଭଳିଆ ହଉଛ କହିଲା? ଟିକେ ରହୁନା ଟିକେ। ହଁ ହେଇଗଲା ତ ଆଉ। ମ୍ୟାଡ଼ାମ୍ ଆପଣଙ୍କର ଇଏ ପଇସା ଆଉ ଆର ବାକି ପଇସା ମିଶେଇକି 720 ଟଙ୍କା ଖଣ୍ଡେ ହେଉଛି। ଭାଇ ମୁଁ କ'ଣ କହୁଥିଲି କି ମୋ ପାଖରେ ଏବେ ପଇସାଟା ଅଳ୍ପ ଟିକେ ଅଛି, ତ ପଛରେ ଦେଲେ ହବ? ଏଇତ ମ୍ୟାଡ଼ାମ୍ ଆପଣ ଛୋଟ କରିଦେଲେ ମୋତେ। ମ୍ୟାଡ଼ାମ୍ ଆପଣ ଏତେ ସମ୍ପର୍କୀୟ ଲୋକ, ଆପଣ କ'ଣ ଘର କ'ଣ ଦ୍ୱାର କ'ଣ? ଆପଣଙ୍କ ଘରକୁ ମୁଁ ରାତି 12ଟାରେ ପଳେଇବି, କିଛି ଅସୁବିଧା ନାହିଁ। ପଇସାର ଟେନସନ୍ ନାହିଁ ଟୋଟାଲି। ଆପଣ ଯାଆନ୍ତୁ, ବିନ୍ଦାସ୍ ଯାଆନ୍ତୁ, ପଛରେ ହଉ କୁହ। ମାଲିକ ଇଏ କ'ଣ ୟାଡ଼େ କିଛି ଦବ ନା ନାହିଁ? ସବୁ ରାତି 12ଟା ପରେ ତମେ ଦିଅବ। କୁହ କ'ଣ ନେବ କୁହ ଜଲ୍ଦି। ମାଲିକ ଅରୁଆ ଚାଉଳ କିଲେ ଦିଅ ଆଉ ଡାଲି କିଲେ ଦିଅ। ଆଉ କ'ଣ ଏଇଟା ଭାଇ? ଅରୁଆ ଚାଉଳ ଆଉ ଡାଲି ନାହିଁ, ସରିଯାଇଛି। ଆଉ କ'ଣ ନେବ କୁହ? ଆଉ ତାହେଲେ ମାଲିକ ଇଏ ଆମର ବ୍ରେଡ଼ ଗୋଟେ ଦିଅ। ଭାଇ ଏବେ ଜଷ୍ଟ ଅଧଘଣ୍ଟା ପୂର୍ବରୁ ବ୍ରେଡ଼ ସରିଗଲା, ଆଉ କ'ଣ ନେବ କୁହ? ମାଲିକ ଭଲ କିଛି ନାହିଁ, ଦୋକାନଟା ମେଲେଇ ଦେଇଛ ଏମିତି ଖାଲିଟାରେ ଆଉ। ହଉ ଛାଡ଼, ଇଏ ସିମେଇ 2 ପ୍ୟାକେଟ୍ ଦେଲ। ହଁ ଏ ସିମେଇ 2 ପ୍ୟାକେଟ୍ ବାହାର କରିଦେଉଛି, ସିମେଇ ନେଇଯା। ଆଉ କ'ଣ ଦରକାର? ମାଲିକ ଇଏ କ'ଣ ଆମେ ଖାଲି ସିମେଇ ଖାଇବୁ? ସିମେଇ ସାଙ୍ଗେ ଟିକେ କ୍ଷୀର ପକେଇ ଖାଇବୁ ନା। ଆଉ କ୍ଷୀର ଗୋଟେ ଦିଅ। ଭାଇ କ୍ଷୀର ପରା ସରିଯାଇଛି, କ୍ଷୀର ଆଉ କେଉଁଠୁ ନେଇଯିବ? ମାଲିକ ଆଉ କ୍ଷୀର ମୁଁ କେଉଁଠୁ ନେବି କହିଲା? ଭାଇ କେଉଁଠୁ କ'ଣ ମ, ଗାଈଠୁ ନେଇଯିବ ଆଉ କ'ଣ? ମାଲିକ ଇଏ ସତ ନା କ'ଣ? ମୋତେ ଲାଗିଲା ମାଲିକ ତମେ କ୍ଷୀର ଦେଉଛ ନା ଆଉ। କିଛି ଜିନିଷ ଦୋକାନରେ ନାହିଁ, ଏଠୁ ନେଇଯିବ ସେଠୁ ନେଇଯିବ। ଦିଅ ଦହି ଗୋଟେ ଦିଅ। ନାଇଁ ମ ଭାଇ, ଇଏ ଦହିଟା ସରିଯାଇଛି ପା। ମୁଁ ଆଉ 4-5 ଘଣ୍ଟା ପରେ ଯିବି ଯେତେବେଳେ, ସେତେବେଳେ ଦହିଟା ନେଇଆସିବ। ଏବେ ଆଉ ଦୋକାନ କ'ଣ ତମ ପାଇଁ ବନ୍ଦ କରିବି ନା କ'ଣ? ନାଇଁ। ମାଲିକ ଭଲ ଆଉ ସବୁ ଦହି ତ ତମେ ରାତିରେ ବାହାର କରିବ, ଆଉ କୁଆଡ଼ୁ ଦହି ରଖିବ କହିଲ? ଛାଡ଼। ନାଇଁ ମ ଭାଇ କ'ଣ ଏମିତି କହୁଛ ମ? ମୁଁ ଆକ୍ଚୁଆଲି ଯାଇଥାନ୍ତି, କିନ୍ତୁ ଏବେ ଦୋକାନ ଛାଡ଼ିକି ଯାଇପାରିବିନି, ତ ପଛରେ ନେଇ ଆସିକି ତୁମକୁ ଫୋନ୍ କରିକି ଡାକି ଦେଇଦେବି ଆଉ। ହଉ ତମର ଭାଇ 40 ଟଙ୍କା ହେଇଗଲା, ନେଇଯାଇଥା ଆଉ ସନ୍ଧ୍ୟା ନେବ ଆଉ। ହଉ ମାଲିକ ଆଉ 40 ଟଙ୍କାଟା ହଉ ନିଅ। ଦୋକାନୀ ଭାଇ ତମର ଗୋଟେ କାମ କରିଦେବ, ମୋର ଆକ୍ଚୁଆଲି ପରିବା ଟିକେ ଦରକାର ଥିଲା, ଭେଣ୍ଡି, ଜହ୍ନି, କଖାରୁ। ତୁମେ ଟିକେ ନେଇ ଆସିଲେ, ମୁଁ ବ୍ୟାଗ୍ ନେଇକି ଆସିଛି, ତୁମକୁ 200 ଟଙ୍କା ଦେଉଛି, ତୁମେ ଟିକେ ଯାଇକି ନେଇ ଆସିବ ପ୍ଲିଜ୍, ରିକ୍ୱେଷ୍ଟ। ମ୍ୟାଡ଼ାମ୍ ନାଇଁ ଆପଣ ରିକ୍ୱେଷ୍ଟ କରୁଛନ୍ତି, ପ୍ଲିଜ୍ କରୁଛନ୍ତି। ନାଇଁ ମୁଁ ଏବେ ଦୋକାନ ବନ୍ଦ କରି ଯାଉଥିଲି। ଆପଣ ଏଇଠି ଥୋଇ ଦିଅନ୍ତୁ, ମୁଁ ଯାଇକି ସାଙ୍ଗେ ନେଇକି ଆସିବି। ଆପଣ ଘରକୁ ଆପଣ ଡୋର୍ ଖୋଲା ରଖିଦେଇଥିବେ, ମୁଁ ଆପଣଙ୍କ କିଚେନ୍ରେ ନେଇ ରଖିଦେଇକି ଆସିବି ହେଲା। ଅସୁବିଧା କିଛି ନାହିଁ, ଏଇଠି ରଖିଦେଇକି ଯାଆନ୍ତୁ। ଥ୍ୟାଙ୍କ ୟୁ ଭାଇ। ମାଲିକ ମାନେ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍ଟା କରି, ସେୟାରଟା କରି, ସବସ୍କ୍ରାଇବ୍ଟା କରି ସବୁ କରିଦେଇନା। ଆଉ କିଛି ନ କଲେ କ'ଣ, ଟୋଟାଲି ଆପଣ ଜମୁନାହାନ୍ତି, ଆଉ ଜମେଇ ଦେବେ, ଦହି ଜମେଇ ଦେବେ ନା। ଏମିତି ହେଲେ କ'ଣ ହେବ? ହେଇଯିବ ମ।